हेलो फ्रेंड नमस्कार मु प्रभाकर आपण देखुचंती शक्ति टीवी 2019 साधारण निर्वाचन सरी जाइथिबा बेले वर्तमान भारतर प्रधानमंत्री हवाकु नै जो अंककसा चालीची भारतीय जनता पार्टी नरेन्द्र मोदी पुणी प्रधानमंत्री हे ना राहुल गांधी प्रथम थर पाई भारतर प्रधानमंत्री हे से सोनिया गांधी सब विपक्ष दल को एकत्रित करिसंती। आपण पूरा डिटेल्स रे वीडियो रे जानिपारिबे कोउ राज्य रे केतोटी सीट भारतीय जनता पार्टी की मिलूँ और कांग्रेस को मिलूँ आंचलिक दल को मिलू या महागठबंधन को मिलू और संपूर्ण भाव ओडिशा रे विजु जनता दल को केते सीट मिलू और भारतीय जनता पार्टी को केते सीट मिलू से चैनल को कर दिंतु सब्सक्राइब वीडियो को कर दिंतु लाइक बेल बटन टी टच कर दिंतु वीडियो को शेयर करूँ संपूर्ण भाव जानपारे ओडिशा और संपूर्ण भारत में 543 लोकसभा सीट रु भारतीय जनता पार्टी की केते सीट मिलू और कांग्रेस को केते सीट मिलू जहाँ राहुल गांधी पुणी प्रधानमंत्री हे कि प्रथम थर पर देखते प्रथम आंध्रप्रदेश में मात्र 25 लोकसभा सीट अच्छी कितु भारतीय जनता पार्टी को 3-4 सीट मिलूता बेले तगड़ा झटका लगी भारतीय जनता पार्टी को। कांग्रेस को ये बहुत बेनिफिट मिलू कारण TRS और कांग्रेस को ये 19 अधिक सीट संपूर्ण भाव मिलूँ आंध्रप्रदेश में जहाँ कांग्रेस पलड़ा भारी अच्छी आंध्रप्रदेश में। अरुणाचल प्रदेश संपूर्ण 2 लोकसभा सीट अच्छी कितु कह गले क्लीन चिट मारुती भारतीय जनता पार्टी जहाँ 2-2 सीट रे भारतीय जनता पार्टी ये विन करुच्छे बीजेपी को पूरा संपूर्ण बहुमत मिलूँ अरुणाचल प्रदेश। आसाम 14 लोकसभा सीट अच्छी संपूर्ण आसाम 14 लोकसभा सीट अच्छी कितु 8-10 भितर भारतीय जनता पार्टी को सीट मिलूला बेले 6-8 जहाँ कांग्रेस को संपूर्ण भाव बेनिफिट मिलू कह गले भारतीय जनता पार्टी को बहुत प्रॉफिट जहाँ संपूर्ण भाव आप जापारे। छत्तीसगढ़ 2014 साधारण निर्वाचन 11 लोकसभा सीट रु भारतीय जनता पार्टी संपूर्ण 11-11 विन करते वर्तमान भारतीय जनता पार्टी को लगी तगड़ा झटका जहाँ 6-7 सीट भारतीय जनता पार्टी की मिलूता बेले कांग्रेस को ये 5-6 सीट संपूर्ण भाव बेनिफिट जहाँ कांग्रेस को 2014 साधारण निर्वाचन रे खाता भी खोली नाला। छत्तीसगढ़ रे गोवा रे संपूर्ण 2 सीट अच्छी भारतीय जनता पार्टी को गोटे सीट मिलूता बेले कांग्रेस को गोटे सीट मिलू हिसाब बराबर चलती कांग्रेस और भारतीय जनता पार्टी मध्य। देखु गुजरात जहाँ नरेन्द्र मोदी गड़ कहुए गुजरात 2014 साधारण निर्वाचन में 26-26 सीट भारतीय जनता पार्टी विन करते वर्तमान भारतीय जनता पार्टी को यार परेशानी भोगाक पड़ी कारण भारतीय जनता पार्टी को मात्र 24-23 सीट जहाँ भारतीय जनता पार्टी की गुजरात में मिलू जहाँ आप देखिए कांग्रेस को 2-3 सीट ये बेनिफिट होती जहाँ 2014 साधारण निर्वाचन में कांग्रेस ये खाता खोल पार ना। हरियाणा रे संपूर्ण 10 लोकसभा सीट अच्छी किंतु 5-6 भितर भारतीय जनता पार्टी की मिलूला बेले 4-5 सीट जहाँ कांग्रेस को मिली ये कांग्रेस को बहुत बड़ फायदा कारण हरियाणा रे 10 सीट मधु 2014 साधारण निर्वाचन रे 8-9 सीट जहाँ संपूर्ण 9 सीट भारतीय जनता पार्टी विन करता बेले वर्तमान भारतीय जनता पार्टी की तगड़ा झटका लगुच सबु राज्य में संपूर्ण भाव कह गले। हिमाचल प्रदेश में 4 लोकसभा सीट अच्छी किंतु ये कांग्रेस को गोटे सीट मिलूता बेले संपूर्ण बीजेपी को 3 लोकसभा सीट ये बहुत फायदा होगी भारतीय जनता पार्टी को ये बहुत विन कर मिलू। हिमाचल प्रदेश में जम्मू काश्मीर संपूर्ण 6 सीट अच्छी कितना जम्मू काश्मीर लगी तगड़ा झटका भारतीय जनता पार्टी को वर्तमान 2014 साधारण निर्वाचन में जहाँ जम्मू काश्मीर में भारतीय जनता पार्टी 3 लोकसभा सीट जीतिला बेले 2019 2 खसी जाइए जहाँ भारतीय जनता पार्टी ये तगड़ा झटका लगी 2 सीट रे विन करुची। झारखंड रे संपूर्ण 14 सीट अच्छी जहाँ 2014 साधारण निर्वाचन रे भारतीय जनता पार्टी 14-14 सीट विन करता बेले वर्तमान 6-8 सीट विन करुची भारतीय जनता पार्टी की तगड़ा झटका झारखंड रे लगी जहाँ 6-8 सीट विन करुची। मात्र केरला रे मात्र भारतीय जनता पार्टी को एमती झटका लगी जहाँ संपूर्ण 20 लोकसभा सीट कितु कांग्रेस को 17-18 सीट मिलता बेले भारतीय जनता पार्टी के मात्र गोटे 2 सीट मिलू कांग्रेस को हूँ फायदा जहाँ भारतीय जनता पार्टी को बहुत परेशानी भोगाक पड़ी। केरला कर्णाटक 28 लोकसभा सीट अच्छी कितना कर्णाटक भारतीय जनता पार्टी को फायदा मिलू जार बेनिफिट पाँच महागठबंधन जो कांग्रेस से आप देखिपारे खराब प्रदर्शन देखा मिली कर्णाटक भारतीय जनता पार्टी को मिली प्रॉफिट जहाँ 24-25 सीट कर्णाटक संपूर्ण भाव
ଭାରତୀୟ ଜନତା ପାର୍ଟି ୱିନ୍ କରୁଛି। ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ 29 ଲୋକସଭା ସିଟ୍ ଅଛି। ଆପଣ ଦେଖିବେ ମଧ୍ୟପ୍ରଦେଶରେ 29 ଲୋକସଭା ସିଟ୍ ମଧ୍ୟରୁ ଭାରତୀୟ ଜନତା ପାର୍ଟି 2014 ମସିହାରେ ଯାହା 29 ସିଟ୍ରେ ୱିନ୍ କରିଥିବା ବେଳେ ବର୍ତ୍ତମାନ 24-22 ସିଟ୍ ୱିନ୍ କରୁଛି, ଯାହା 10-15 ସିଟ୍ ଯାହା ଭାରତୀୟ ଜନତା ପାର୍ଟିକୁ ଏଠି ଲାଗିଛି ତଗଡ଼ା ଝଟକା। ମହାରାଷ୍ଟ୍ର, ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ୱିନ୍ କରୁଛି, 48 ଲୋକସଭା ସିଟ୍ ଅଛି, ଯାହା ଶିବସେନା ସହିତ ଗଠବନ୍ଧନ କରିଛି। ସମ୍ପୂର୍ଣ୍ଣ ଭାବେ 36-34 ସିଟ୍ ଭାରତୀୟ ଜନତା ପାର୍ଟି ଓ ଶିବସେନାକୁ ମିଳୁଥିବା ବେଳେ କଂଗ୍ରେସକୁ, ଏନ୍ସିପିକୁ, ଯେଉଁ ମହାରାଷ୍ଟ୍ରରେ ଏନ୍ସିପି କି କଂଗ୍ରେସକୁ 10-12 ସିଟ୍ ମିଳୁଛି, ଯାହା ସମ୍ପୂର୍ଣ୍ଣ ଭାବେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ପାଲଡ଼ା ଭାରି ଅଛି। ମେଘାଳୟ, ମେଘାଳୟରେ ସମ୍ପୂର୍ଣ୍ଣ 2 ସିଟ୍ ଥିଲାବେଳେ କଂଗ୍ରେସକୁ 1 ସିଟ୍ ଓ ଭାରତୀୟ ଜନତା ପାର୍ଟିକୁ 1 ସିଟ୍ ଏଠି ମିଳୁଛି। ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ହେଉଛି ସବୁଠାରୁ ବଡ଼ ରାଜ୍ୟ, ଯାହା 80 ଲୋକସଭା ସିଟ୍ ଅଛି, ଯାହା ଭାରତର ପ୍ରଧାନମନ୍ତ୍ରୀ ହିଁ ଉତ୍ତରପ୍ରଦେଶରୁ ହିଁ ଜଣାଯାଇଥାଏ କିଏ ହେବ ଭାରତର ପ୍ରଧାନମନ୍ତ୍ରୀ। ଭାରତୀୟ ଜନତା ପାର୍ଟିକୁ ଲାଗିଛି ଏଠି ତଗଡ଼ା ଝଟକା, ଯାହା 2014 ସାଧାରଣ ନିର୍ବାଚନରେ 80-72 ସିଟ୍ରେ ଭାରତୀୟ ଜନତା ପାର୍ଟି ୱିନ୍ କରିଥିବା ବେଳେ କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ 45-50 ସିଟ୍ ମିଳିବାର ସମ୍ଭାବନା ଅଛି, ଯାହା ଭାରତୀୟ ଜନତା ପାର୍ଟିକୁ ତଗଡ଼ା ଝଟକା ଲାଗିଛି। ଯାହା 30-35 ସିଟ୍ ଏଠି ଭାରତୀୟ ଜନତା ପାର୍ଟିକୁ ଏଠି ଝଟକା ଲାଗିଛି। ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରିବେ 80-45 ସିଟ୍ ଭାରତୀୟ ଜନତା ପାର୍ଟିକୁ ମିଳୁଥିବା ବେଳେ ଯାହା ଏସ୍ପି ବିଏସ୍ପି ଗଠବନ୍ଧନକୁ ସମ୍ପୂର୍ଣ୍ଣ 35 ସିଟ୍ ମିଳୁଛି, କଂଗ୍ରେସକୁ ମାତ୍ର 2 ସିଟ୍ ମିଳୁଛି। କିନ୍ତୁ କଂଗ୍ରେସ ଗଠବନ୍ଧନ ଏଠି ମିଶିକିରି ଲଢ଼ୁନାହାନ୍ତି, କିନ୍ତୁ କଂଗ୍ରେସକୁ ସପୋର୍ଟ ଦେବ ଭାରତୀୟ ଜନତା ପାର୍ଟି ନାହିଁ, ବିଏସ୍ପି ଏସ୍ପି ସମ୍ପୂର୍ଣ୍ଣ ଭାବେ କଂଗ୍ରେସକୁ ସପୋର୍ଟ ଦେଉଛନ୍ତି ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଗଠନ କରିବା ପାଇଁ। ତାମିଲନାଡ଼ୁରେ 39 ଲୋକସଭା ସିଟ୍ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ତାମିଲନାଡ଼ୁରେ 20-22 ସିଟ୍ ମିଳୁଥିବା ବେଳେ 18-19 ସିଟ୍ ଏଠି କଂଗ୍ରେସକୁ ମିଳୁଛି। ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରୁଥିବେ ରାଜସ୍ଥାନ, ରାଜସ୍ଥାନରେ ସମ୍ପୂର୍ଣ୍ଣ 25 ଲୋକସଭା ସିଟ୍ ଅଛି, କିନ୍ତୁ 25 ଲୋକସଭା ସିଟ୍ରୁ 2014 ସାଧାରଣ ନିର୍ବାଚନରେ 25-25 ସିଟ୍ରେ ଭାରତୀୟ ଜନତା ପାର୍ଟି ୱିନ୍ କରିଥିବା ବେଳେ ବର୍ତ୍ତମାନ 18-20 ସିଟ୍ ଭାରତୀୟ ଜନତା ପାର୍ଟି ୱିନ୍ କରୁଛି, ଯାହା ସମ୍ପୂର୍ଣ୍ଣ ଭାବେ କଂଗ୍ରେସକୁ ଏଠୁ 7-8 ସିଟ୍ ବେନିଫିଟ୍ ହେଉଛି, ସମ୍ପୂର୍ଣ୍ଣ ଭାବେ ଫାଇଦା ହେଉଛି, ଯାହା କଂଗ୍ରେସ 2014 ସାଧାରଣ ନିର୍ବାଚନରେ ବର୍ତ୍ତମାନ ରାଜସ୍ଥାନରେ ଖାତା ଖୋଲିନଥିବା ବେଳେ ବର୍ତ୍ତମାନ 7-8 ସିଟ୍ ମିଳୁଛି କଂଗ୍ରେସକୁ। ସିକିମ, ସିକିମରେ 1 ଲୋକସଭା ସିଟ୍ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ 1 ଲୋକସଭା ସିଟ୍ ମିଳୁଛି। ମଣିପୁରରେ 2 ଲୋକସଭା ସିଟ୍ ଅଛି, କିନ୍ତୁ ଏଠି କଂଗ୍ରେସକୁ ଫାଇଦା ମିଳିଛି, 2-2 ଲୋକସଭା ସିଟ୍ରେ କଂଗ୍ରେସ ୱିନ୍ ହେଉଥିବା ବେଳେ ମିଜୋରାମରେ ମଧ୍ୟ କଂଗ୍ରେସ ୱିନ୍ କରୁଛି 1 ସିଟ୍ରେ, ନାଗାଲାଣ୍ଡରେ 1 ସିଟ୍ରେ ମଧ୍ୟ କଂଗ୍ରେସ ୱିନ୍ କରୁଛି। ଓଡ଼ିଶା, ଯାହା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ 21 ଲୋକସଭା ସିଟ୍ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି 2014 ସାଧାରଣ ନିର୍ବାଚନରେ ମୋଦି ହାୱା ଥିଲେ ବି 1 ସିଟ୍ ଅକ୍ତିଆର କରିଥିବା ବେଳେ, କିନ୍ତୁ ଭାରତୀୟ ଜନତା ପାର୍ଟି 2019 ସାଧାରଣ ନିର୍ବାଚନରେ 8-9 ସିଟ୍ ସମ୍ପୂର୍ଣ୍ଣ ଭାବେ ୱିନ୍ କରିବାର ସମ୍ଭାବନା ଦେଖାଯାଉଛି। ଓଡ଼ିଶାରେ ବିଜୁ ଜନତା ଦଳକୁ ଏଠି 13-12 ସିଟ୍ ସମ୍ପୂର୍ଣ୍ଣ ଭାବେ ମିଳିପାରିବ। ତେଲେଙ୍ଗାନା, ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟିକୁ ଶକ୍ତ ଝଟକା ଲାଗିଛି, ଯାହା ସେଠିକାର ଲୋକାଲ ଦଳ, ଆଞ୍ଚଳିକ ଦଳ TRSକୁ 17 ଲୋକସଭା ସିଟ୍ରୁ 13-14 ମିଳିଥିବା ବେଳେ କଂଗ୍ରେସକୁ 2 ସିଟ୍ ମିଳୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି 1-2 ଲୋକସଭା ସିଟ୍ ଜିତିବାର ଦେଖାଯାଉଛି, ଯାହା ଏଠି କଂଗ୍ରେସକୁ ମଧ୍ୟ ୱିନ୍ ମିଳୁଛି, କାରଣ କଂଗ୍ରେସକୁ TRS ସପୋର୍ଟ ଫୁଲ୍ ଦେଉଥିବା ବେଳେ ବର୍ତ୍ତମାନ ଦେଖିବା ଚଣ୍ଡିଗଡ଼ରେ 1 ଲୋକସଭା ସିଟ୍ ଅଛି, କିନ୍ତୁ ଏଠି ଭାରତୀୟ ଜନତା ପାର୍ଟିକୁ 1 ସିଟ୍ରେ ମିଳୁଛି। ଦିଲ୍ଲୀ, ଦିଲ୍ଲୀରେ ଯେଉଁ ଦେଖିବାକୁ ଗଲେ ଅରବିନ୍ଦ କେଜରିୱାଲ ଓ କଂଗ୍ରେସ ମଧ୍ୟରେ ଯେଉଁ ଗଠବନ୍ଧନ ହେବାର ଥିଲା, ଯାହା ଦିଲ୍ଲୀରେ 7 ଲୋକସଭା ସିଟ୍ ଅଛି, କିନ୍ତୁ ଗଠବନ୍ଧନ ନ ହେବା ପୂର୍ବରୁ ବର୍ତ୍ତମାନ ବିଜେପିକୁ ଏହାର ଫାଇଦା ମିଳୁଛି, କାରଣ ବିଜେପି 6-7 ସିଟ୍ରେ ଭାରତୀୟ ଜନତା ପାର୍ଟି ଏଠି ୱିନ୍ କରିବାକୁ ଦେଖୁଛି ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀରେ। ପଣ୍ଡିଚେରୀରେ 1 ସିଟ୍, କିନ୍ତୁ ସିକିମରେ ମଧ୍ୟ 1 ସିଟ୍, କିନ୍ତୁ ପଣ୍ଡିଚେରୀରେ 1 ସିଟ୍ରୁ କଂଗ୍ରେସକୁ ଏଠି 1 ସିଟ୍ ମିଳୁଥିବା ବେଳେ ଦାଦ୍ରାନଗର ହାବେଳିରେ ଭାରତୀୟ ଜନତା ପାର୍ଟିକୁ 1 ସିଟ୍ ମିଳୁଛି। ଦାମନଡିଉରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ 1 ସିଟ୍ ମିଳୁଛି। ଲାକ୍ଷାଦ୍ୱୀପରେ ମଧ୍ୟ 1 ଲୋକସଭା ସିଟ୍ ଅଛି, କିନ୍ତୁ ଲାକ୍ଷାଦ୍ୱୀପରେ ମଧ୍ୟ 1 ଲୋକସଭା ସିଟ୍ ଭାରତୀୟ ଜନତା ପାର୍ଟିକୁ ମିଳୁଛି। ଦେଖନ୍ତୁ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲରେ 42 ଲୋକସଭା ସିଟ୍ ଅଛି, ଯାହା ମମତା ବାନାର୍ଜୀଙ୍କର ଗଡ଼ କୁହାଯାଉଥିବା 2014 ସାଧାରଣ ନିର୍ବାଚନରେ ଯାହା ଭାରତୀୟ ଜନତା ପାର୍ଟି ମାତ୍ର 2 ଲୋକସଭା ସିଟ୍ ଆସନ ୱିନ୍ କରିଥିବା ବେଳେ, କିନ୍ତୁ 2019 ସାଧାରଣ ନିର୍ବାଚନରେ
10-12 ସିଟ୍ ଯାହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ଏଠି ୱିନ୍ କରିବ, ସମ୍ପୂର୍ଣ୍ଣ ଭାବେ ଜାଣିବା ଯେ କଂଗ୍ରେସକୁ ମଧ୍ୟ ଏଠି ବେନିଫିଟ୍ ମିଳୁଛି, କାରଣ ୱେଷ୍ଟବେଙ୍ଗଲରେ TMC ଓ କଂଗ୍ରେସର ଗଠବନ୍ଧନକୁ ସମ୍ପୂର୍ଣ୍ଣ ଏଠି ବେନିଫିଟ୍ ମିଳୁଛି, ଯାହା 35-30 ସିଟ୍ ମଧ୍ୟରେ TMCକୁ ଏଠି ଫାଇଦା ମିଳୁଥିବା ବେଳେ BJPକୁ 10-12 ସିଟ୍ ମିଳୁଛି। ତ୍ରିପୁରାରେ 2 ସିଟ୍ ଅଛି, ଏଠି କଂଗ୍ରେସକୁ 1 ସିଟ୍ ଓ ଭାରତୀୟ ଜନତା ପାର୍ଟିକୁ 1 ସିଟ୍ ସମ୍ପୂର୍ଣ୍ଣ ଭାବେ ମିଳୁଛି। ପଞ୍ଜାବରେ 13 ଲୋକସଭା ସିଟ୍ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଲାଗିଛି ଶକ୍ତ ଝଟକା, ଏଠି 3-4 ସିଟ୍ ବାହାରେ ପଞ୍ଜାବରେ ମିଳୁଥିବା ବେଳେ 8-9 ସିଟ୍ ଯାହା ସମ୍ପୂର୍ଣ୍ଣ ଭାବେ କଂଗ୍ରେସକୁ ଏଠି ବେନିଫିଟ୍ ମିଳୁଛି। ଆପଣ ସମ୍ପୂର୍ଣ୍ଣ ଭାବେ 543 ଲୋକସଭା ଆସନ ଜାଣିପାରିଥିବେ, କେଉଁ ରାଜ୍ୟରେ କେଉଁ ସରକାରକୁ କେତେ ସିଟ୍ ମିଳୁଛି, ଭାରତୀୟ ଜନତା ପାର୍ଟିକୁ କେତେ ସିଟ୍ ମିଳୁଛି ଓ କଂଗ୍ରେସକୁ କେତେ ସିଟ୍ ମିଳୁଛି, ଆଞ୍ଚଳିକ ଦଳକୁ କେତେ ସିଟ୍ ମିଳୁଛି, ଯାହା ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ସହିତ ରହିଛନ୍ତି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ଦରକାର ନା ପ୍ରଥମ ଥର ପାଇଁ, ନା ପୁଣି ମୋଦି ସରକାର ଆସିବା ଦରକାର? ସେତେବେଳେ ଆପଣ ନିଜର କ୍ୟାନ୍ ନିଅନ୍ତୁ, ଦୁନିଆର କ୍ୟାନ୍ ନିଅନ୍ତୁ। ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ।